ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ଯେମିତି ମକର ମେଳାରେ ସମସ୍ତେ ଗାଧି ଦିଅନ୍ତି ସେମିତି ଆମେ ରାତି 4 ପାଖରୁ ନାଚିଛୁ, ସକାଳେ 5-6 ବେଳେ ଗାଧିଛୁ। ଆଉ ଗାନା ବଜି ସେ ନିକାଲେ ଗାଈ ଧୋକେ ବାଜି ଘରେ ପିଠା ବନା ଚାଲିଛି ନା ମା ବନଉଛି ଆଜ୍ଞା। ଦେଖ ସୁଜି ପିଠା ଗୁଡ଼ ପିଠା ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସବୁ ଛୁଆ ପୁଅ କହି କହିଦେ ମକର ସଂକ୍ରାନ୍ତି ମକର କହିଦେ ଆମର କିଛି ଆଜି ଏମିତି ପ୍ରକାର ପିଠା ହଉଛି ନାଇଁ ବନା ବାବୁ ତେଣୁ କିନ୍ତୁ ବନା ହଉଛି ପୁରା ବଡ଼କୁଛି ସେଗା ସୁଜି ପିଠା ଆଜ୍ଞା ସେଗା ସୁଜି ପିଠା ସେଗା ଗୁଡ଼ ପିଠା ସମସ୍ତଙ୍କୁ ଦିଆହେଲା ପିଠା ସମସ୍ତେ ବାଣ୍ଟି ବୁଣ୍ଟା କରି ଖାଇବ ତେଣୁ ନା କହିଦେ ସମସ୍ତେ ପିଠା ସୁଜି ପିଠା ଗୁଡ଼ ପିଠା ସମସ୍ତେ ବାଣ୍ଟିକି ଖାଇବ ଆଜ୍ଞା ଦେନୁ ଠିକ୍ ଅଛି ଖୁସିରେ ଖାଇଥିବ ରେ ପୁଅ ମାନେ ଆଜି ଝିଅ ପୁଅ ପାଇଁ ପିଠା କରିଦେଇଛି ଦିଅନ୍ତି ନିଆ ଘରେ ଖାଉ ଆଉ ତମକେ ଦେଲି ଖାଇକି ଥାଉ ଏଇଟା ମୁଁ ଖାଉଛି ଏକ ନମ୍ବର ଲାଗୁଛି ବେଶୀ ମିଠା ଟିକେ ଅଛି କିନ୍ତୁ ଏକ ନମ୍ବର ଅଛି ବହୁତ ବଢ଼ିଆ ଠିକ୍ ଅଛି କଣ୍ଟିନ୍ୟୁ କର ଆଉ ଆମେ କେମିତି ମକର ଡୁବି କରୁନୁ ସେଟା ମୁଁ ଦେଖେଇବି କଣ୍ଟିନ୍ୟୁ କର ମୁଁ ଦେଖାଉଛି। ସୋ ହେ ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ମୋର ନୂଆ। ଆପଣମାନେ ଜାଣିଥିବେ ଆଜି ହେଉଛି ପବିତ୍ର ମକର, ଆଜି 14 କିନ୍ତୁ କିଏ ଆଜି ମାନୁଛି କିଏ କାଲି ମାନିଆ ତାର ଆଡ଼ଦିନ କିଏ ମାନିଆ କିନ୍ତୁ ସମସ୍ତଙ୍କୁ ମୋ ତରଫରୁ ମକର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ବାସ ଖାଲି ଏତିକି ଅନୁରୋଧ ସେ ସମସ୍ତେ ବାଣ ଫୁଟାଅ ମନା ନାହିଁ କିନ୍ତୁ ଘର ଦ୍ୱାରା ଫୁଟେଇବ ନା ହେଲେ ମାଡ଼ ଖାଇବ ଆଉ ହୋଲି ଦେଖିକିନା ଲଗେଇବ ସମସ୍ତଙ୍କୁ। ସୋ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପଣା ସଂକ୍ରାନ୍ତି ସମସ୍ତେ ବାଣ୍ଟି ବଣ୍ଟା କରି ପିଅ। ଧନ୍ୟବାଦ, ଥ୍ୟାଙ୍କ ୟୁ। ଆମର ହୋଲି ପାଇଁ ପିଠା ଛଣା ହେଉଛି, ଏଇ ମକର ପାଇଁ ମକର ପାଇଁ ପିଠା ଛଣା ହେଉଛି ଆଉ ଆଡ଼େ ମା ବନଉଛି। ଦେଖା ନା ପିଠା ଟିକେ ଛତୁଆ ପିଠା ବନଉଛନ୍, ଛତୁଆ ପିଠା ନାହିଁ ଆଉ କି ଗୁଡ଼ ପିଠା, ହଁ ଗୁଡ଼ ପିଠା ଛତୁଆ ଗୋଟେ ଦେଖାଯାଉଛି, ଛତୁଆ ନାହିଁ ଏଇଟା ସାନା ହେଇଛି। ଯେ ଫାଷ୍ଟ କେମିତି କରନ ଏଟା ହେଇଗଲା ଗୋଟେଟା ଗୋଟେ ପିଠା ହେଇଗଲା ଯେ ଫାଷ୍ଟ କେମିତି ପିଠା ବନାଇ ଗୋଟେ କେମିତି କେମିତି କରନ ଟିକେ କହିଦେ। ଗୋଟେ ପ୍ରଶ୍ନ ଥିଲା ଯେ ଇଏ ମକର ପିଠା କି ପାଇଁ କରନ ଘରେ ପିଠା କରନ ସମସ୍ତେ ନାଇଁ ଆମର ଘରେ ଘରେ ଆଜି କରୁଛନ୍ତି କେତେ ଘରେ କଲି। ଆଉ ଆଉ ଗୋଟେ ପରସନ ଇଏ ମକରରେ କନ୍ଥା ପଟେ କି ପାଇଁ କାଚନ ମକରରେ ହଏ 12 ମାସରେ ହେଉଛି ପର୍ବ ଯେ ପୁଷ ମାସରେ ହେଉଛି ପର୍ବଟା ପୁଷ୍କରା ଲାଗେ ପୁଷ୍କରା ଏବୁଆ ତାପରେ ଆଉ କହ ପୁଷ୍କରା ଲାଗିବ ବୋଲିକି କାକି ତମେ କି କହିବ ତୁମେ ଯାହେଲେ କହିଦିଅ କେମିତି ପିଠା ଛାଣନ ଯେ ସେଟା ଟିକେ କହିଦିଅ ଦେଖେଇଦିଅ ଟିକେ କେମିତି କରନ ଫାଷ୍ଟ ଏଇ ପାଣି ଦେନୁ ହଁ ତାପରେ
ତାପରେ ହେଲା ଆଉ ନା ତ ନାଲିଆ ନାଲିଆ ହେଇଛି ରକ୍ତ ନାଇଁ ମିଶେ ଗାଇ ଛାଣ ହେଲେ ଦେଖାଯାଏ ନାଲିଆ ହେଇଯାଇଛି ଟିକେ ରଙ୍ଗଡ଼ ହେଇଯାଇଛି କାଲି ଗାଧୋଇବ ରାତିରେ କୁକୁଡ଼ା ଡାକରେ ମକର ଡୁବି ଦେବ ଦିନେ ପୁଷ ମାସ ଦିନେ ହେଉଛି ମାଘ ମାସ ସକାଳେ ହେଉଛି ପୁଷ ମାସ ତାପରେ କହ ରାତି ଗୁଟେ ବଡ଼େ ହଁ ତାପରେ ହେଇଯା ସବୁଦିନ ଚଉଦ ତାରିଖରେ ଡୁବ ହେଉଛି ପନ୍ଦରରେ ବୋଲେ ଦୁଇ ଦିନ ଟୁ ପାଇଁ ଲୁଗା Oh,
प्रकार भाव रे हमर मकर डुबिटा हैला आउ कथार अछि 4टा 5टा बड गाधवार कथा देखला बड मैं 7टा बड गाधनु आउ निज के बहुत प्राउड फील करनु तापरे गादी गुदा कर घर गनु ठंडा बड लागला नियाता पिनु पड़िनु तो ठीक अछि एतकी ब्लॉग हेइथला आउ ठीक है भोल से ब्लॉग नै बनै तो किछ नै क्षमा कर दबो नेक्स्ट भोल से बनेबा. Thank you.